ତମେ ମୋ ସହିତ ଆସୁଛ କି? ତାର ଇଂଲିଶ ହେଉଛି ଆର୍ ୟୁ କମିଂ ୱିଥ୍ ମି? ଆର୍ ୟୁ କମିଂ ୱିଥ୍ ମି? ଆଖି ମାର ନାହିଁ। ତାର ଇଂଲିଶ ହେଉଛି ଡୋଣ୍ଟ ୱିଙ୍କ। ଡୋଣ୍ଟ ୱିଙ୍କ। ମୋତେ ସାହାଯ୍ୟ କର। ତାର ଇଂଲିଶ ହେଉଛି ହେଲ୍ପ ମି। ହେଲ୍ପ ମି। ନିଜ ଅକାତରେ ରୁହ। ତାର ଇଂଲିଶ ହେଉଛି ଷ୍ଟେ ଇନ୍ ୟୋର୍ ଲିମିଟ୍ସ। ଷ୍ଟେ ଇନ୍ ୟୋର୍ ଲିମିଟ୍ସ। ଟିକେ ଅଧିକା। ତାର ଇଂଲିଶ ହେଉଛି ଜଷ୍ଟ ଏ ଲିଟିଲ୍ ମୋର୍। ଜଷ୍ଟ ଏ ଲିଟିଲ୍ ମୋର୍। ମୋତେ ଦେଖିବାକୁ ଦିଅ। ତାର ଇଂଲିଶ ହେଉଛି ଲେଟ୍ ମି ସି। ଲେଟ୍ ମି ସି। ମୁଁ ଏହାକୁ ବିଶ୍ୱାସ କରିପାରୁନି। ତାର ଇଂଲିଶ ହେଉଛି ଆଇ କ୍ୟାନ୍ ନଟ୍ ବିଲିଭ୍ ଇଟ୍। ଆଇ କ୍ୟାନ୍ ନଟ୍ ବିଲିଭ୍ ଇଟ୍। ତାକୁ ଆମେ ଏମିତି ବି କହିପାରିବା ଆଇ କ୍ୟାଣ୍ଟ ବିଲିଭ୍ ଇଟ୍। ଆଇ କ୍ୟାଣ୍ଟ ବିଲିଭ୍ ଇଟ୍। ମୁଁ ଅପେକ୍ଷା କରିପାରିବି ନାହିଁ। ତାର ଇଂଲିଶ ହେଉଛି ଆଇ କ୍ୟାନ୍ ନଟ୍ ୱେଟ୍। ଆଇ କ୍ୟାନ୍ ନଟ୍ ୱେଟ୍। ତାକୁ ଆମେ ଏମିତି ବି କହିପାରିବା ଆଇ କ୍ୟାଣ୍ଟ ୱେଟ୍। ଆଇ କ୍ୟାଣ୍ଟ ୱେଟ୍।